ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚୁ ପୁରୀ। ପୁରୀ କହିଲେ ଶଙ୍ଖକ୍ଷେତ୍ର ବୁଝାଯାଏ ଆଉ କାଳିଆ ସାଆନ୍ତଙ୍କର ଜାଗା ବୁଝାଯାଏ। ଆଜି ପୁରୀ ପହଞ୍ଚିଲା ପରେ ଆମେ ଭେଟିଥିଲୁ ସେବାୟତ ଲୋକନାଥ ମୁଦିରସ୍ତଙ୍କ ପାଖେ ପହଞ୍ଚୁ। ମୁଦିରସ୍ତ କହିଲେ ଆମର ରାଜା, ପୁରୀ ରାଜାଙ୍କ ପତ୍ନୀଙ୍କ ପାରିବାରିକ ଯେଉଁ ବଂଶଧର କୁହାଯାଏ। ଆସନ୍ତୁ ଭେଟିବା ନନାଙ୍କ ସହିତ। ନମସ୍କାର ଆଜ୍ଞା। ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭଗବାନଙ୍କୁ ସିଧାସଳଖ ଭେଟି ପାରନ୍ତିନି, ମାନେ ଲୋକମାନଙ୍କର ଏଇଟା ଗୋଟେ ଭାବନ୍ତି ଲୋକମାନେ, ତେଣୁ ମାଧ୍ୟମ ଦେଇକିରି ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। ଆମେ ତ ସିଧାସଳଖ ପହଞ୍ଚି ପାରିବାନି, ତେଣୁ ଏଇଟା ମାଧ୍ୟମ। ଆପଣଙ୍କ ମାଧ୍ୟମରେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିବା। କେମିତି ନା ଆପଣ ସବୁବେଳେ ଜଗନ୍ନାଥଙ୍କ ସହିତ ସ୍ୱତଃପ୍ରୋତ ଭାବରେ ଜଡ଼ିତ, ଚାହେ ପୂଜା ହେଉ, ଚାହେ ଆପଣଙ୍କର ଯେଉଁ ଚୁନି ଲାଗି ହେଉ, ଚନ୍ଦନ ଲାଗି, ଏମିତି ବିଭିନ୍ନ ପ୍ରକାର ଅଛି ସେବା, ଯେଉଁ ସେବା ସହିତ ଆପଣ ସ୍ୱତଃପ୍ରୋତ ଭାବରେ ଜଡ଼ିତ। ତେଣୁ ଆମର ଦୁଃଖ ଆମେ ଡାଇରେକ୍ଟ ଭଗବାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆପଣ ପାଖରେ ପହଞ୍ଚାଇଲେ ଆପଣ ତାକୁ ଭଗବାନଙ୍କ ପାଖରେ ପ୍ରକାଶ କରିପାରିବେ। କ'ଣ କହିବେ ଜଗନ୍ନାଥଙ୍କ ଉପରେ? କିଛି ଯେତେ କଲେ ବି ସରିବନି, କିନ୍ତୁ ସଂକ୍ଷେପରେ ଟିକେ ଆମ ଦର୍ଶକଙ୍କୁ ଜଣାନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମଃ। ସମସ୍ତଙ୍କୁ ପ୍ରଣାମ କରିବାକୁ ଚାହୁଁଛି। ମହାପ୍ରଭୁ ହେଉଛି ସମସ୍ତଙ୍କର ଆଉ ସମସ୍ତେ ମହାପ୍ରଭୁଙ୍କର। ସମସ୍ତଙ୍କ ହୃଦୟରେ ନାରାୟଣ ଅଛନ୍ତି, ସର୍ବବାସୀ ଅନ୍ତର୍ଯାମୀ। ସେ ନାରାୟଣ ସମସ୍ତଙ୍କ ଭିତରେ ଅଛନ୍ତି। ସେ ନାରାୟଣକୁ ଆମେ ଫିଲ୍ କରିପାରୁ, ଆମେ ଦେଖିପାରୁନାହିଁ। ଆମେ ବି ଦେଖିପାରୁନାହିଁ, ଆପଣ ବି ଦେଖିପାରନ୍ତିନି, ସେ ଅଦୃଶ୍ୟ। ଆମେ ଖାଲି ବିଶ୍ୱାସ କରିଛୁ ଭଗବାନ ଅଛନ୍ତି। ଭଗବାନ ମହାପ୍ରଭୁଙ୍କ ପାଖକୁ ଆସିଗଲେ ଆମେ ବହୁତ କିଛି ଭାବିଥାଉ, ବହୁତ କିଛି ଆଶା ଥାଏ, ବହୁତ କିଛି ବିଶ୍ୱାସ ଥାଏ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଗଲେ ସମସ୍ତେ ହେଉଛି ଅନ୍ଧାର ହେଇଯାଆନ୍ତି ଆଉ ଗୋଟିଏ ଚକ୍ଷୁରେ ହନେଇଥାନ୍ତି। ସେ ହେଉଛି ମହାପ୍ରଭୁ କାଳିଆକୁ ଦର୍ଶନ ପାଇଁ ସମସ୍ତେ ଦୂର ଦୂରାନ୍ତ ଆସନ୍ତି ଦର୍ଶନ ପାଇଁ। କିନ୍ତୁ ଭଗବାନ କିଏ, ଭଗବାନ କିଏ, ଭଗବାନ କ'ଣ ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ଛୋଟିଆଟେ ଥିଲି, ମୁଁ 11 ବର୍ଷ ବୟସ ଥିଲି, ମୁଁ 11 ବର୍ଷ 12 ବର୍ଷ ବୟସ ଥିଲି, ମୋତେ ହେଉଛି ଆମର ମୁଦିରସ୍ତ ସେବାୟତ, ଯାହାକି ମୁଦିରସ୍ତ ମୁଁ କେବେ ଶୁଣିନଥିଲି। ମୁଦିରସ୍ତ କହିଲେ ଆପଣଙ୍କ ମାନେ ସର୍ ନେମ୍, ଆପଣଙ୍କ ଟାଇଟଲ୍ ଯେଉଁଟା କହନ୍ତି, ସେ ବିଷୟରେ ମୋତେ ତ ମୋର କିଛି ନାହିଁ କି ମୁଁ ଭାବୁଛି ବୋଧେ ଆମର ଦର୍ଶକ ସେ ଆପଣ ଜାଣିଥିବେ ଲକ୍ଷ୍ମୀ ପୁରାଣ ଶୁଣିଥିବେ, ମୁଦିରଥ ପଣ୍ଡା, ମୁଦିରଥ ପଣ୍ଡା ଡାକ ଦେଲେ। ଆଚ୍ଛା, ହଁ। ସେ ଲକ୍ଷ୍ମୀ ପୁରାଣ ସେତେବେଳୁ ବି ମୁଦିରସ୍ତ ପଣ୍ଡା ହେଉଛି ବଡ଼ ପଣ୍ଡା ବୋଲିକା ଜଣାଯାଏ। ମୁଦିରସ୍ତ ଏମିତି ଗୋଟେ ସେବାୟତ, ଗଜପତିଙ୍କ ଅନୁପସ୍ଥିତିରେ ଗଜପତି ଯେପର୍ଯ୍ୟନ୍ତ ନ ଆସିପାରିବେ, ସବୁଦିନ ଗଜପତି ଆସନ୍ତିନି, ତାଙ୍କ ପ୍ରତିନିଧି ହିସାବରେ ଆମେ ସେବା କରୁ। ଯେ କି ଗଜପତି ଛେରା ପହଁରା ବି ରଥଯାତ୍ରାରେ ନ ଆସିଲେ ଆମେ ବି ଛେରା ପହଁରା କରୁ। ସ୍ନାନ ପୂର୍ଣ୍ଣିମାରେ କୋଭିଡ଼ ଟାଇମ୍ରେ ଗଜପତି ଆସିନଥିଲେ, ମୋ ଭାଇ 2 ଜଣ କରିଥିଲେ, ଆଦିତ୍ୟ ନାରାୟଣ ଆଉ ନାରାୟଣ ମୁଦିରସ୍ତ, 2 ଜଣ ଭାଇ ଛେରା ପହଁରା କରିଥିଲେ। ମୁଁ ଯେତେବେଳେ ଛୋଟିଆଟେ ଥିଲି ମହାପ୍ରଭୁଙ୍କୁ ସେବା କରିବାକୁ ମୋତେ ଚାନ୍ସ ମିଳିଲା। ଯାହାକି କେତେ ବର୍ଷ ହେଲା ଆପଣ ସେବା କରି ଆସିଲେଣି? ଦୀର୍ଘ 22 ବର୍ଷ ହେଇଗଲାଣି ସେବା କରି ଆସିଲେଣି। କେତେ ବୟସରୁ କରି ଆସୁଛନ୍ତି? ମୋତେ ଯେତେବେଳେ 11 ବର୍ଷ ବୟସ ହେଇଥିଲା, ମୁଁ ଯେତେବେଳେ ପଞ୍ଚମ କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୁଁ ସେବା କରିବାକୁ ମୋତେ ପ୍ରଥମ ଇଏ ମିଳିଥିଲା, ମୌକା ମିଳିଥିଲା। ହଁ ହଁ। ତାପରେ ମୁଁ ଭଗବାନ ବୋଲିକା କ'ଣ ଜାଣିନଥିଲି, ଭଗବାନ କ'ଣ, ପାଖକୁ ଯିବି କେମିତି, ଏକୁ କରିବି, ପୁରା ନର୍ଭସ୍ ଥିଲି। ଭଗବାନଙ୍କ ପାଖକୁ ମୁଁ ଗଲି, ଭଗବାନଙ୍କ ପାଖକୁ ଗଲି, ମୁଁ ଏଡ଼େ ବଡ଼ ଠାକୁରଙ୍କୁ କେମିତି ପୂଜା କରିବି? ଏଡ଼େ ବଡ଼ ଠାକୁରଙ୍କୁ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ଯେଉଁ 42 ଦିନ ଚନ୍ଦନ ଲାଗି ହୁଏ ଆମର, 42 ଦିନ ଚନ୍ଦନ ଲାଗି ଆମେ କରୁ ବଡ଼ ଠାକୁରଙ୍କ ପାଖରେ। ଚନ୍ଦନ ଲାଗି ଆପଣ କରନ୍ତି? 42 ଦିନ ଯାକ ଯେଉଁ ବଡ଼ ଠାକୁରଙ୍କ ପାଖରେ ଆମର ସେବା ହେଇଥାଏ। ବଡ଼ ଠାକୁରଙ୍କୁ କହିଲେ ଜଗନ୍ନାଥଙ୍କ ପାଖରେ ସମସ୍ତେ ସେବା କରିପାରିବେ, ମହାଦେବଙ୍କ ପାଖରେ ସମସ୍ତେ ଭୟ କରନ୍ତି। ମହାଦେବଙ୍କ ପାଖକୁ, ମହାଦେବଙ୍କ ପାଖକୁ ଆମକୁ ମହାପ୍ରଭୁଙ୍କୁ ବିଜୟ କରନ୍ତି। ତ ସେଇ ଛୋଟବେଳେ ମୁଁ ହେଉଛି ଛୋଟିଆ ବେଳେ ବହୁତ କମ୍ ଏଜ୍ରେ ହେଇଥିଲି, 11 ବର୍ଷ, ସେବା କରିବାକୁ ଆସୁଥିଲି। ମୋତେ 2 ମାସ ଖଣ୍ଡେ ସେବା କରିଛି, ମୋ ବିରାଟ ବଡ଼ ଦେହ ଆଘାତ ହେଲା। ଆଘାତ କ'ଣ ହେଲା? ମୋର ହେଉଛି ଖାଲି ବ୍ଲଡ଼ ବାନ୍ତି ହେଲା, ବ୍ଲଡ଼ ବାନ୍ତି ହେଲା, ମୋର ପୁରା ଲିଭର ହେଇଗଲା। ଲିଭର ହେଇଗଲା। କ'ଣ ମୁଁ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟରଙ୍କୁ ଦେଖେଇଲି, ପୁରୀ ଗଲି। ପୁରୀରେ ହେଉଛି ଜାଣିପାରିଲେନି ସେ ଏକୁରେ। ମୁଁ ପ୍ରଭୁଙ୍କ ସେବା ସେବା ଆଉ ମୋ ବିନା ଆଉ କେହି କରିପାରିବେନି। ଆମର ବାବା ମରିକି ପଡ଼ିଲେ ବି ଆମେ ଆସିକିରି ସେବା କରିବୁ, ସେବା କରିବୁ। ଆମର ମୂର୍ତ୍ତିକା ଛୁତିକା କୌଣସି ଲାଗେ ନାହିଁ, କେବଳ ମୁଦିରସ୍ତ ସେବାରେ। ଆଉ ଯେତେବେଳେ ଆଚ୍ଛା, ମୁଦିରସ୍ତ ସେବାରେ ଯଦି ଘରେ ପିତା ମରି ପଡ଼ିଥିବେ ତଥାପି ଭଗବାନଙ୍କ ସେବା କରିବାକୁ ପଡ଼େ, ସେଥିରେ ଛୁଆଁଛୁତି କିଛି ରହେ ନାହିଁ। ତାପରେ ମୋର ଏମିତି ସିଭିଅର ଦେହ ଖରାପ ହେଲା। ମୁଁ ମହାପ୍ରଭୁଙ୍କୁ ଜଣେଇଲି, ମହାପ୍ରଭୁଙ୍କ ପାଖରେ କାନ୍ଦିଲି, ବଠାକୁରଙ୍କ ପାଖରେ କାନ୍ଦିଲି। ଥରେ ରାତି 2:30 3ଟା ହେଇଥିଲା, ଏକାଦଶୀ ଦିନ ହେଇଥିଲା, ବଡ଼ ଏକାଦଶୀ ଗୁରୁବାର ହେଇଥିଲା। ସେଦିନ ଗୁରୁବାର ବଡ଼ ଏକାଦଶୀ ହେଲେ ଦଣ୍ଡଛତ୍ର ହୁଏ। ଦଣ୍ଡଛତ୍ର ମାନେ ମହାପ୍ରଭୁ ଦୁଇଥର ବଡ଼ ସିଂହାର ବେଶ ହୁଅନ୍ତି। ଥରେ ବଡ଼ ସିଂହାର ବେଶ ହେବେ, ଆଉ ଦ୍ୱିତୀୟ ଥର ଆଉ ଥରେ ବଡ଼ ସିଂହାର ହେବେ। ରାଜା ହେଇକି ବସିବେ ମହାପ୍ରଭୁ, ଶ୍ରୀରାମ ହେବେ, ବଳରାମ ବଠାକୁର ମହାପ୍ରଭୁ ହେବେ ବଳରାମ। ତ ସେତେବେଳେ ମୁଁ ମହାପ୍ରଭୁଙ୍କୁ କାନ୍ଦିକିରି ଜଣେଇଲି, କାନ୍ଦିକି ଜଣେଇଲି ସନ୍ଧ୍ୟା 9ଟା ସମୟରେ, 9ଟା ସମୟରେ ଜଣେଇଲି। ତାପରେ ଘରକୁ ଯାଇଛି, ଫେରେ 2ଟା ସମୟରେ ଆସିବାର ଅଛି। ମୋର ପୁରା ଜ୍ୱରରେ କମ୍ପୁଛି, ଜ୍ୱରରେ କମ୍ପୁଛି, ଏକୁ କରୁଛି। ମହାପ୍ରଭୁଙ୍କୁ କାନ୍ଦିଛି, ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଆପଣଙ୍କ ସେବା କରୁଛି, କ'ଣ ସତରେ ମୋର ଏମିତି ଯଦି ଦେହ ଖରାପ ହେବ ମୁଁ ଆଉ କୁଆଡ଼େ ଯିବି? ସେତେବେଳେ ବହୁତ କମ୍ ପଇସା ମୋତେ ଆମକୁ ମିଳୁଥିଲା। 2003 ମସିହା 4 ମସିହା କଥା କହୁଛି। ମାତ୍ର 50 ଟଙ୍କା, 50 ଟଙ୍କା ସେବା, 50 ଟଙ୍କାରେ କହୁଥିଲା, 50 ଟଙ୍କା 60 ଟଙ୍କା ପାଉଥିଲେ। ତ ଦିନକୁ 50 ଟଙ୍କା ଲେଖାଏଁ ମିଳୁଥିଲା, ଗୋଟେ ସେବାରେ 50 ଟଙ୍କା ଲେଖାଏଁ ମିଳୁଥିଲା। ମହାପ୍ରଭୁଙ୍କୁ ଜଣେଇଲା ପରେ ମୁଁ ଘରକୁ ଗାଧେଇକି ଆସିଲା ବେଳେ, ଗାଧେଇକି ଆସିଲା ବେଳେ ଯେତେ ଥର ମନ୍ଦିରକୁ ଯିବୁ, ଘରକୁ ଗଲେ ଦ୍ୱିତୀୟ ଥର ଗାଧେଇକି ଆସିବାକୁ ପଡ଼ିବ। ଗାଧେଇକି ଆସିକିରି ଯେତେବେଳେ ଜ୍ୱରରେ କମ୍ପୁଛି ତଥାପି ଗାଧେଇକି ଆସିବାକୁ ପଡ଼ିବ, ମୁଣ୍ଡ ଧୋଇ ଗାଧେଇକି ଆସିବାକୁ। ମୁଁ ଗେଟ୍ରୁ ଦାଣ୍ଡ ପାଛରୁ ଦୁଆର ଖୋଲିଛି, ଆମ ବନଦୁର୍ଗା ମା ଅଛନ୍ତି, ବନଦୁର୍ଗା ମା ଅଛନ୍ତି, ସେଠି ମୁଣ୍ଡିଆ ମାରିକି ଆସିଲି। ମାଆଙ୍କୁ ମୁଣ୍ଡିଆ ମାରିକି ଆସିକିରି ଆମ ମା ଘର ପାଖରୁ ମାଆଙ୍କ ପାଖରେ 2 ମିନିଟ୍ 1 ସେକେଣ୍ଡ ରାସ୍ତା। ସେତେବେଳେ ମହାପ୍ରଭୁ ମୁଣ୍ଡିଆ ମାରିକିରି କାନ୍ଦିକିରି ମାଆଙ୍କୁ କହିଲି, ମା ମୋର ଏମିତି ଯଦି ଦେହ ଖରାପ ହେବ, ମୁଁ ଯଦି ହଠାତ୍ ମରିଯିବି କ'ଣ କରିବି? ହଠାତ୍ ଆବାଜ ଆଇଲା, ପୁଅ ଯାଉଛୁ ରେ କିରେ, ପୁଅ ଯାଉଛୁ କିରେ? ନା ହଁ ଲୋ ବୋଉ ଯାଉଛି। ଦେଖିଲା ଆସିକି ରାତି 2:30 3ଟା ବାଜିଗଲାଣି। ସେତେବେଳେ ଏତେ ଲାଇଟ୍ ଫାଇଟ୍ କିଛି ନଥିଲା। ଉପରକୁ ଦେଖିଲା ଆସିକି କେହି ନାହାନ୍ତି, ପକ୍କା ଉପରେ କେହି ନାହାନ୍ତି। ମୁଁ ହନୁମାନ ଚାଳିଶା ପଢ଼ିକିରି ଦୌଡ଼ି ଦୌଡ଼ି ଯେତେ ଯେତେ ଅଛି ମୁଁ ଦୌଡ଼ିକିରି 5 ମିନିଟ୍ 3 ମିନିଟ୍ 5 ମିନିଟ୍ ଭିତରେ ମନ୍ଦିର ଭିତରେ ପଶିଗଲି। ମନ୍ଦିର ଭିତରେ ପଶିଗଲି, ମୋର ପୁରା ଜ୍ୱରରେ କମ୍ପୁଥିଲି, କିନ୍ତୁ ମୁଁ ଗମ ଝାଳରେ ଗାଧେଇ ଗଲି, ମହାପ୍ରଭୁ ଏକୁ କଲି, ଗମ ଝାଳରେ ଗାଧେଇ ଗଲି। ଆଉ ହେଉଛି ମୋର ବ୍ଲଡ଼ ଟେଷ୍ଟ କଲା ଆସିକି କିଛି ନାହିଁ, କିଛି ନାହିଁ। ସେଇଠି ତା ପରଦିନ କାନ୍ଦିକି ଗଲି, ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ସତରେ ମହାପ୍ରଭୁ ଅଛନ୍ତି, ମୁଁ ବିଶ୍ୱାସ କରିଗଲି ପ୍ରଭୁ କ'ଣ ଆଉ ପ୍ରଭୁଙ୍କର ସେବା କରିବାର ମାନେ କ'ଣ। ସେଇ ଜିନିଷକୁ ନେଇ ଆପଣ ଏଇ ଅନୁଭୂତିଟା ଆପଣଙ୍କର ବହୁତ କିଛି ଅନୁଭୂତି ଅଛି। ଆଉ କହିଲେ କ'ଣ, ମହାପ୍ରଭୁ ଯେତେବେଳେ ଚନ୍ଦନ ଲାଗି କରନ୍ତି, ଚନ୍ଦନ ଲାଗି କରେ ମହାପ୍ରଭୁ ଗୋଟେ ଛୋଟିଆ ଛୋଟିଆ ପିଲାଟେ, ଯେମିତି ଆମ ବାପା ମାଆଙ୍କର ଯେମିତି ସେବା କରୁ, ମହାପ୍ରଭୁଙ୍କୁ ଆମେ ବି ସେବା କରୁ, ଭୋଗ ଦେଉ, ପୂଜାପଣ୍ଡା ଭୋଗ ଦିଅନ୍ତି, ସିଙ୍ଗାରୀ ସେବା ଫୁଲ ଲଗାନ୍ତି, ଆଳତି କରନ୍ତି। ଆମର ବି ଆଳତି କରିବାର, ବନ୍ଦାପନା କରିବାର ଆମର ବି ସେବା ଅଛି। ଯେଉଁ ନକ୍ଷତ୍ର ପଡ଼େ, ନକ୍ଷତ୍ର ବନ୍ଦାପନା, ରୋହିଣୀ ଭୂଷ, ଶ୍ରବଣା ମକର, ଜ୍ୟେଷ୍ଠା ଭୂଷ, 3ଟା ନକ୍ଷତ୍ର ଥାଏ ମହାପ୍ରଭୁଙ୍କର। ମହାପ୍ରଭୁଙ୍କୁ 3ଟା ନକ୍ଷତ୍ର ଥାଏ। ବନ୍ଦାପନା କରିବା ବେଳେ, ବନ୍ଦାପନା କରିବା ବେଳେ ହତାଶ ମୋତେ ବହୁତ ଜୋରରେ ସେ ଅଧଘଣ୍ଟେ 45 ମିନିଟ୍ ହେଲାଣି ଶୁଶୁ ଲାଗିଲାଣି, ଶୁଶୁ ଲାଗିଲାଣି। ମୁଁ କ'ଣ କରିବି, ସେଠି କିଛି ଯାଇ ବି ହେବନି, ଆଉ ସିଂହାସନ ଉପରେ ଚଢ଼ିଲେ ଦ୍ୱିତୀୟ ଥର ଓହ୍ଲେଇଲେ ମାଘ ସ୍ନାନ ହେବ, ମହାପ୍ରଭୁ ଆଉ ଥରେ ଗାଧୋଇବେ, ମହାପ୍ରଭୁ ଆଉ ଥରେ ଗାଧୋଇବେ। ତ ମୁଁ କ'ଣ କରିବି, କ'ଣ କରିବି? ମହାପ୍ରଭୁଙ୍କୁ ବଠାକୁରଙ୍କ ପାଖରେ, ବଠାକୁରଙ୍କ ପାଖରେ କାନ୍ଦିକିରି ସେମିତି ହାତ ଭୁଜ ଉପରେ ହାତ ପକେଇକିରି ସେମିତି କାନ୍ଦିକିରି ମହାପ୍ରଭୁଙ୍କୁ ପକେଇକିରି ସେଇଠି ଏକ ହେଇଯାଇଛି, ଏକ ହେଇଯାଇଛି। କିଛି ସମୟ ପରେ ମେକାପ ସେବାୟତ ଆସିଲେ ଜଣେ, ମେକାପ ସେବାୟତ ଜଣେ ଆସିଲେ, ଏଇଟା କ'ଣ ପାଣି ବୁଡ଼ା ପଡ଼ିଛି କହିକିରି ତାକୁ ପୋଛି ଦେଇ ଗଲେ। ମୁଁ ଢୁ ଢୁ ହେଇକିରି ମହାପ୍ରଭୁଙ୍କ ପାଖରେ ମୁଣ୍ଡ ବାଡ଼େଇକିରି କାନ୍ଦିଲି ବଠାକୁରଙ୍କ ପାଖରେ। ବଠାକୁରଙ୍କୁ କହିଲି, ମହାପ୍ରଭୁ ସତରେ ଆପଣ ବହୁତ ଦୟାଳୁ, ଯଦି ଆପଣ ନଥାନ୍ତେ ଆପଣଙ୍କର ଏବେ ଏବେ ମାଘ ସ୍ନାନ ହେଇଥାନ୍ତା, ଆହୁରି 2 ଘଣ୍ଟା ଦେରି ହେଇଥାନ୍ତା, ମୋ ନାଁରେ ଗୋଟେ ଆଲିଗେସନ୍ ଆସିଥାନ୍ତା। ଆପଣ ମୋତେ ଫେର ଗୋଟେ ବିପଦରୁ ବଞ୍ଚେଇଦେଲେ। ବହୁତ ବିପଦରୁ ବଞ୍ଚେଇଛନ୍ତି ମହାପ୍ରଭୁ, ବହୁତ ଏକୁ କରିଛନ୍ତି, ବହୁତ ସାହସ ଦେଇଛନ୍ତି, ବହୁତ ବି ଧୈର୍ଯ୍ୟ ଦେଇଛନ୍ତି। ଠିକ୍ ଅଛି ନନା, ଆପଣଙ୍କର ତ ଆପଣ ସବୁ ଅନୁଭୂତି ଜଣାଇଲେ। ଆମେ ଦର୍ଶକଙ୍କୁ କହିବୁ, ଦର୍ଶକ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆମେ ପ୍ରଥମ ଥର ପାଇଁ ନନାଙ୍କ ସହିତ ଦେଖା ହେଲା। ଆମେ ଧୀରେ ଧୀରେ 2 ପ୍ରତି ସପ୍ତାହରେ ଥରେ ନନାଙ୍କୁ ଭେଟିବା ପାଇଁ ଯୋଜନା କରିଛୁ। ଜଗନ୍ନାଥଙ୍କ ଉପରେ ଗୋଟିଏ ପରେ ଗୋଟିଏ କାହାଣୀ ଏମିତି ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆଜି ସମୟ ତ ସମସ୍ତଙ୍କ ପାଇଁ, ନନାଙ୍କର ବି ସମୟ ଆସିଗଲାଣି ଯେ ଯିବେ ପୁଣି ତାଙ୍କର ପୂଜା ସମୟ ଆସିଗଲାଣି। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।